ଲିଖନୀରେ କାହାଣୀ। ଆଜିର ଗଳ୍ପ ନୀଳବର୍ଣ୍ଣ ଶୃଗାଳ କଥା। ଗୋଟିଏ ଗ୍ରାମକୁ ଲାଗି ଛୋଟିଆ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଏକ ଶୃଗାଳ ବାସ କରୁଥାଏ। ଦିନେ ସେ ଖାଦ୍ୟ ଅନ୍ୱେଷଣ କରୁ କରୁ ପାଖ ଗାଁକୁ ଚାଲିଗଲା। ଗ୍ରାମ ମଧ୍ୟରେ ଏକ ଶୃଗାଳକୁ ଦେଖି ଗ୍ରାମର କୁକୁରମାନେ ଉଚ୍ଚ ସ୍ୱରରେ ଭୁକିବାକୁ ଆରମ୍ଭ କଲେ ଏବଂ ସେମାନଙ୍କର ମୁନିଆ ଦାନ୍ତରେ କାମୁଡ଼ିବାକୁ ଗୁଡ଼ାଇଲେ। ବିଚରା ଶୃଗାଳଟି କୁକୁରମାନଙ୍କ ଦୟାରୁ ରକ୍ଷା ପାଇବା ପାଇଁ ଏକ ଧୋବା ଘର ଥିବା ନୀଳ କୁଣ୍ଡରେ ପଡ଼ିଗଲା। କୁକୁରମାନେ ପଳାଇବା ପରେ ସେ ଯେତେବେଳେ ସେ କୁଣ୍ଡରୁ ବାହାରିଲା, ତାର ରୂପ ପରିବର୍ତ୍ତନ ହୋଇଥିବାର ସେ ଦେଖିପାରିଲା। ସେ ଦେଖିଲା ତାର ପ୍ରକୃତ ରଙ୍ଗ ବଦଳେ ତାର ଶରୀର ରଙ୍ଗ ନୀଳ ଧାରଣ କରିଛି। ଏହାପରେ କୁକୁରମାନେ ତାକୁ ଆଉ କାମୁଡ଼ିବାକୁ ଗୁଡ଼ାଇଲେ ନାହିଁ। କିଛି ଦିନ ପରେ ଶୃଗାଳ ଜଙ୍ଗଲ ଅଭିମୁଖେ ଚାଲିଲା। ଜଙ୍ଗଲରେ ମଧ୍ୟ ତାକୁ ଦେଖି ସମସ୍ତ ଜୀବଜନ୍ତୁ ଭୟଭୀତ ହୋଇ ଏଣେ ତେଣେ ଧାଇଁବାରେ ଲାଗିଲେ। ଶୃଗାଳଟି ଯେତେବେଳେ ଦେଖିଲା ଯେ ବଣର ସମସ୍ତ ଜୀବଜନ୍ତୁ ତାକୁ ଦେଖି ଭୟଭୀତ ହେଉଛନ୍ତି, ଶେଷକୁ ସେ କହିଲା, ତୁମେମାନେ ମୋତେ ଦେଖି କ'ଣ ଭୟଭୀତ ହୋଇ ପଡ଼ୁଛ? ସେଥିପାଇଁ ବୋଧହୁଏ ଏଣେ ତେଣେ ଦୌଡ଼ିବାକୁ ଲାଗୁଛ। ମୋତେ ଭୟ କର ନାହିଁ। ସ୍ୱୟଂ ଭଗବାନ ମୋତେ ନିଜ ହାତରେ ତିଆରି କରି ତୁମମାନଙ୍କ ଏବଂ ଜଙ୍ଗଲର ସୁରକ୍ଷା କରିବା ପାଇଁ ଏଠାକୁ ପଠାଇଛନ୍ତି। ଯେହେତୁ ଏହି ଜଙ୍ଗଲରେ କେହି ରାଜା ନାହାନ୍ତି, ମୋତେ ଏଠାରେ ରାଜା ହେବାକୁ ମଧ୍ୟ କହିଛନ୍ତି। ସମସ୍ତ ଜୀବଜନ୍ତୁ ସେହି ଅଦ୍ଭୁତ ପ୍ରାଣୀ ମୁଖରୁ ଏକଥା ଶୁଣି ବିଶ୍ୱାସ କରିଗଲେ ଓ ସଙ୍ଗେ ସଙ୍ଗେ ତାକୁ ଜଙ୍ଗଲର ରାଜା ବୋଲି ଘୋଷଣା କରିଦେଲେ। ସେହି ଦିନଠାରୁ ନୀଳରୂପଧାରୀ ଶୃଗାଳ ଜଙ୍ଗଲର ରାଜା ହେଲା। ରାଜା ହେବା ପରେ ଶୃଗାଳମାନଙ୍କୁ ଜଙ୍ଗଲ ପରିତ୍ୟାଗ କରି ଚାଲିଯିବାକୁ କହିଲେ। ଏପରି ଭାବେ କିଛି ଦିନ ଗଡ଼ି ଚାଲିଲା। ଦିନେ ଶୃଗାଳ ଦଳ ଏକ ସ୍ୱରରେ ଚିତ୍କାର କରୁଥିବାର ରାଜା ଶୁଣିପାରିଲେ। ଶୃଗାଳମାନଙ୍କ ରାବ ଶୁଣି ସେ ବା କିପରି ସ୍ଥିର ହୋଇ ରହିବେ? ସେ ମଧ୍ୟ ସେମାନଙ୍କ ସହିତ ବୋବାଇବାକୁ ଲାଗିଲେ। ମହାରାଜାଙ୍କର ଏପରି ବୋବାଇବାକୁ ଶୁଣି ଅନ୍ୟାନ୍ୟ ପଶୁମାନେ ତାକୁ ଜାଣିପାରିଲେ। ଏହାପରେ ବଳଶାଳୀ ସିଂହ କହିଲା, ଏ ଶୃଗାଳ କେଉଁଠୁ ନୀଳ ରଙ୍ଗ ମାଖି ହୋଇ ଏଠାକୁ ଆସି ଆମ୍ଭମାନଙ୍କୁ ବୋକା ବନାଉଛି। ତେଣୁ ଚାଲ ଆମେମାନେ ସମସ୍ତେ ତାକୁ ଜୀବନରୁ ମାରିଦେବା। ସିଂହର କଥା ଶୁଣି ସମସ୍ତ ଜୀବଜନ୍ତୁ ଏକାଠି ହୋଇ ଶୃଗାଳକୁ ଜୀବନରୁ ମାରିଦେଲେ। ତେଣୁ ନୀତିଶାସ୍ତ୍ର ମାନଙ୍କରେ କୁହାଯାଇଛି, ଯିଏ ନିଜର ବିଶ୍ୱସ୍ତ ବନ୍ଧୁମାନଙ୍କୁ ଲୁଣ୍ଠନ କରେ, ଶେଷରେ ସେ ନୀଳବର୍ଣ୍ଣ ଧାରଣ କରିଥିବା ଶୃଗାଳ ପରି ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।